ରାତି ପାହିଲେ ଅଗଷ୍ଟ ଚବିଶ, ସେଇ ମାସ ସେଇ ତାରିଖ। ଏ ମାସ ବାର ମନେ ପଡ଼ିଗଲେ ଗାଁ ଲୋକଙ୍କ ଛାତି ଭିତରଟା କୋରି ହୋଇଯାଏ। ଅଜଣା କୋହ ସେମାନଙ୍କ ନିଶ୍ୱାସ ରୁନ୍ଧି ଦିଏ। ଏହି ଶହୀଦ ସ୍ତମ୍ଭ ସେମାନଙ୍କ ବୀରତ୍ୱର କାହାଣୀ କହେ। ଗାଁ ମୁଣ୍ଡ ତୁରି ନଦୀ ବୀରପୁତ୍ରଙ୍କ ସ୍ମୃତିଗାନ କରେ। ଗାନ୍ଧିଜୀଙ୍କ ଆହ୍ୱାନ କ୍ରମେ ସେଦିନ ଦେଶପ୍ରେମର ନିଆଁ ଏ ଗାଁରେ ବି ଜଳୁଥିଲା। ସେ ନିଆଁରେ ଝାସ ଦେଇଥିଲେ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଗାଁର ଶତାଧିକ ବ୍ୟକ୍ତି। ଜୀବନ ହାରିଦେଲେ, ହେଲେ ସେମାନଙ୍କୁ ନା ମିଳିଲା ସ୍ୱାଧୀନତା ସଂଗ୍ରାମୀର ପରିଚୟ, ନା ଦେଶଭକ୍ତର ସମ୍ମାନ। ସେଦିନ ଥାଏ 1942 ମସିହା ଅଗଷ୍ଟ 24 ତାରିଖ। ମହାତ୍ମା ଗାନ୍ଧୀଙ୍କ ଭାରତ ଛାଡ଼ ଆନ୍ଦୋଳନର ଡାକରାରେ ଉଦ୍ବୁଦ୍ଧ ହୋଇ ନବରଙ୍ଗପୁର ଜିଲ୍ଲାର ହଜାର ହଜାର ସ୍ୱାଧୀନତା ସଂଗ୍ରାମୀ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିଠାରେ ଏକତ୍ରିତ ହୋଇଥିଲେ। ସେଠାରୁ ଯିବାର ଥିଲା ଡାବୁ ଗାଁ। ହେଲେ ପାପଡ଼ାହାଣ୍ଡି ତୁରି ନଦୀ କୂଳରେ ପହଞ୍ଚିବା କ୍ଷଣି ସ୍ୱାଧୀନତା ସଂଗ୍ରାମୀମାନଙ୍କ ଉପରକୁ ବ୍ରିଟିଶ ପକ୍ଷରୁ ହୋଇଥିଲା ଗୁଳି ବର୍ଷା। ବ୍ରିଟିଶ ଗୁଳିରେ ଶହୀଦ ହୋଇଥିଲେ 19 ସ୍ୱାଧୀନତା ସଂଗ୍ରାମୀ। ବୀର ରକ୍ତରେ ରଞ୍ଜିତ ହୋଇଯାଇଥିଲା ତୁରି ନଦୀର ପାଣି, ଆଉ କିଛି ଗୁରୁତ୍ୱର ଓ ଆହତ ହୋଇଥିଲେ। 92 ଜଣ ସ୍ୱାଧୀନତା ସଂଗ୍ରାମୀ ଗିରଫ ହୋଇଥିଲେ। 50ରୁ ଅଧିକ ସଂଗ୍ରାମୀ ଜୀବନ ବଞ୍ଚାଇବାକୁ ତୁରି ନଦୀର ପ୍ରଖର ଜଳରେ ଡେଇଁ ପଡ଼ିଥିଲେ। ତା ପରଠାରୁ ସେମାନଙ୍କର ଖୋଜ ଖବର କିଛି ନାହିଁ। ନା ଜୀବିତ ଅବସ୍ଥାରେ ଫେରିଥିଲେ, ନା ମିଳିଥିଲା ମୃତଦେହ। ପାତ୍ରପୁଟ ଗ୍ରାମର ସ୍ୱାଧୀନତା ସଂଗ୍ରାମୀ ମହାଦେବ ଅମାନାତ୍ୟଙ୍କୁ ସରକାରୀ ସାକ୍ଷୀ ହେବା ପାଇଁ ବ୍ରିଟିଶ ପୋଲିସ ଅକଥନୀୟ ନିର୍ଯାତନା ଦେଇଥିଲେ। ଏହି ନିର୍ଯାତନା ସହି ନପାରି ମହାଦେବ ଘରେ ଆତ୍ମହତ୍ୟା କରିଥିଲେ। ସେହିପରି ଅନେକ ନିଖୋଜ ସ୍ୱାଧୀନତା ସଂଗ୍ରାମୀଙ୍କ ମଧ୍ୟରୁ ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଜଗନ୍ନାଥପୁର ଗାଁର ପୀତବାସ ପାତ୍ର ବି ଜଣେ। ସାରା ଜିଲ୍ଲାରୁ ଆସିଥିବା ତାଙ୍କ ପରି ଅନେକ ସ୍ୱାଧୀନତା ସଂଗ୍ରାମୀ ସେଦିନ ତୁରି ନଦୀ ପାଣିରେ ନିଖୋଜ ହୋଇଯାଇଥିଲେ। ନିଖୋଜ ହୋଇଥିବା ସଂଗ୍ରାମୀ ପରିବାର ସଦସ୍ୟଙ୍କ ମନରେ ଗୋଟିଏ ଦୁଃଖ, ସେଦିନରୁ ନିଖୋଜ ତାଲିକାରେ ଏହି ବ୍ୟକ୍ତିଙ୍କ ନାଁ ସେମିତି ବନ୍ଦ ହୋଇ ରହିଛି। ସେମାନଙ୍କୁ ସ୍ୱାଧୀନତା ସଂଗ୍ରାମୀର ମାନ୍ୟତା ମିଳିଛି, ନା ମିଳିଛି ଶହୀଦର ମାନ୍ୟତା? ଏଇ ପାପଡ଼ାହାଣ୍ଡି ତାନୁ ନରଙ୍ଗପୁର ନେଲେ, ନରଙ୍ଗପୁର ତାନୁ କା ଡରିଗଲେ କୋରାପୁଟ, କୋରାପୁଟ ଏକା ବାଦିଗଲ ମୋର ବାପ। ଏବେ ନେଇ ମିଳିବା, ଆଇବେଲା ବିବାହ ନେଇ ଏତେ ମିଳିଲା। ଏବେ ବିବାହ ଲକ୍ତ କାଟିଦେଲେ ମୋର ବଡ଼ ବହିନୀ ଉତାରେ ମୁଖେ ଆଇଲା, ମୁଖେ 2 ବରଷ ପରେ ଆଇଲା। ଆମର ବହିନୀକେ 3 ବରଷ ପରେ ଆଇଲା। ଏମିତି ତ ବାବୁ ମିଟିଂ ଶୁଣାଇବେ ଆହୁରି ସେ ଟୁଆଲ ବୋଟ ଲେଖା ଚାଦର ଖଣ୍ଡ ଲେଖା ଦେବେ। ଶହୀଦଙ୍କ ସ୍ମୃତିରେ ତୁରି ନଦୀ କୂଳରେ ନିର୍ମାଣ ହୋଇଛି ଶହୀଦ ମିନାର। ପ୍ରଶାସନ ପକ୍ଷରୁ ପ୍ରତିବର୍ଷ ଅନୁଷ୍ଠିତ ହେଉଛି ଶହୀଦ ସମୃତି ଦିବସ। ସ୍ୱାଧୀନତା ସଂଗ୍ରାମୀଙ୍କ ଦାୟଦମାନଙ୍କୁ ଗୋଟିଏ ସାଲ ଦେଇ ସମ୍ମାନିତ କରି କର୍ତ୍ତବ୍ୟ ସମ୍ପାଦନ କରୁଛି ପ୍ରଶାସନ। ହେଲେ ଶହୀଦଙ୍କ ଦାୟଦମାନେ ଶୋଚନୀୟ ଅବସ୍ଥାରେ ଦିନ କାଟୁଛନ୍ତି। ସେମାନେ ରହିବା ପାଇଁ ଭଲ ଘର ଖଣ୍ଡେ ନାହିଁ, କୁଲି ମଜୁରୀ କଲେ ପେଟକୁ ମୁଠାଏ ଖାଇବାକୁ ମିଳେ। ତେଣୁ ଏହି ଶହୀଦ ପରିବାରଙ୍କୁ ସରକାରୀ ସୁବିଧା ଯୋଗାଇ ଦେବା, ନିଖୋଜ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମାନ୍ୟତା ଦେବାକୁ ଦାବି ହୋଇଛି। ଏହା ବ୍ୟତୀତ ସରକାରୀ ରିପୋର୍ଟ ଅନୁସାରେ ବ୍ରିଟିଶ ଗୁଳିରେ 19 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ମୃତ୍ୟୁ ହୋଇଥିବା କୁହାଯାଉଥିବା ବେଳେ ପ୍ରକୃତରେ ମୃତ୍ୟୁ ଶହୀଦଙ୍କ ସଂଖ୍ୟା ଅଧିକ ରହିଛି। ଏହି ଘଟଣାର ତଦନ୍ତ କରି ଶହୀଦମାନଙ୍କୁ ନ୍ୟାୟ ପ୍ରଦାନ କରାଯାଉ ବୋଲି ସରକାରଙ୍କ ନିକଟରେ ଦାବି କରିଛନ୍ତି ନବରଙ୍ଗପୁର ଜିଲ୍ଲା ଶହୀଦ ସ୍ମୃତି ସଂସଦ। ପାପଡ଼ାହାଣ୍ଡି ଗୁଳିକାଣ୍ଡରେ 19 ଜଣଙ୍କର ନାମ ଶହୀଦ ସ୍ତମ୍ଭରେ ଲିପିବଦ୍ଧ ହୋଇଛି। ସେଥିମଧ୍ୟରୁ 11 ଜଣଙ୍କର ଶବ ପୋଲ ଉପରେ ମିଳିଥିଲା। 8 ଜଣ ଶବରୁ 7 ଜଣ ସେମାନେ ପରବର୍ତ୍ତୀ ସମୟରେ ମରିଥିଲେ ଏବଂ ହସ୍ପିଟାଲରେ ବହୁ ଦିନ ପରେ ଆଉ ଜଣଙ୍କର ମୃତ୍ୟୁ ହୋଇଥିଲା। ତେଣୁ ଏ 19 ଜଣ ଶହୀଦଙ୍କ ପଛପଟେ ଆଉ ଗୋଟେ କାହାଣୀ ଅଛି। ସେଠି 38 ଜଣ ନଦୀଗର୍ଭକୁ ଡେଇଁଥିଲେ ବୋଲି ତଥ୍ୟ ଖବର ଅଛି ଏବଂ ସେଥିରୁ ଆମ ପାଖରେ ଯାହା ଅଛି ଏବଂ 19ରୁ ଉର୍ଦ୍ଧ୍ୱ ସାଇକେଲ ଯେଉଁମାନେ ଛାଡ଼ିକିରି ନଦୀଗର୍ଭକୁ ଡେଇଁ ଦେଇଥିଲେ। ସେତିକି ନୁହେଁ, ପାତ୍ରପୁତ୍ର ପୀତବାସ ବାବୁକୁ ବାଧ୍ୟ କଲା ବ୍ରିଟିଶ ସରକାର ସରକାରଙ୍କର ସପକ୍ଷରେ ମତ ରଖିବା ପାଇଁ। ସେ ବ୍ରିଟିଶ ସରକାର ସାଥୀ ଦେଲା ନାହିଁ ବୋଲି ଆତ୍ମହତ୍ୟା କଲା ଏବଂ ଅନେକ ଏଭଳି ଅଛନ୍ତି କର୍ମୀମାନେ, ଗାନ୍ଧୀ ଗୁମସ୍ତାମାନେ ଯେଉଁମାନେ ଆଜି ନିଖୋଜ ଅଛନ୍ତି। ତେଣୁ ମୋର ଅନୁରୋଧ, ସରକାର ଏକ ଗବେଷଣାତ୍ମକ କମିଟି ଗଠନ କରି ଏହା ଉପରେ ବାହାର କରିବା କଥା ଏବଂ ସତ୍ୟ ତଥ୍ୟକୁ ଉତ୍ତର ପିଢ଼ି ପାଇଁ ରଖିବା କଥା। ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।